ମୁଁ କଣ କହୁଥିଲି କି ସେ କାରଟା ତମର ନୁହଁ? ମୋର କାହିଁ ସେ କାରଟା ହବ? ମୁଁ ବାଇକ୍ ନେଇକି ଆଇଛି ମ, ବଢିଆ ବାଇକ୍। ଆସ ଏଇଥିରେ ବସିବ, ପୁରା ଉଡିଯିବ ରକେଟ ଭଳିଆ। ମୋର ରକେଟ ଭଳିଆ ଉଡିବା ଦରକାର ନାହିଁ। ମୁଁ ଭାବିଲି ସେ କାରଟା ତମର ବୋଲି। ତମେ ଦେଖିଲା ବେଳକୁ କି ଖଟାରା ବାଇକ୍ ନେଇକି ଆଇଛ। ମୁଁ ଯିବିନି ସେ ବାଇକ୍ ରେ। ମୁଁ ଯାଉଛି ମୋ ସାଙ୍ଗକୁ ଡାକି ପଳେଇବି ହେଲା। ତମ ସହିତ ମୋର ଯିବା ଦରକାର ନାହିଁ। ମୁଁ ବି ବାହାନା କରୁଥିଲି ବୁଝିଲ। ଏ ବାଇକ୍ ଟା ମୋର ନୁହଁ, ସେ କାରଟା ମୋର ବୁଝିଲ। ମୁଁ ତ ତମର ପରୀକ୍ଷା କରୁଥିଲି, ଦେଖୁଥିଲି ମୋ ସାଥିରେ ବାଇକ୍ ରେ ଯାଉଛ କି ନାହିଁ। ମୁଁ ମଜାକ କରୁଥିଲି ମା, ମୁଁ ମଜାକ କରିଥିଲି। ତମେ ରାଗିଗଲ। ତମର ଯଦି ସେ ବାଇକ୍ ବି ଥାନ୍ତା, ସେ ବାଇକ୍ ରେ ମୁଁ ବସିକି ଯାଇଥାନ୍ତି ମ। ମୁଁ ଏମିତି ମଜାକ ଟିକେ କରିଥିଲି ନା। ଖାଲି କଣ ତମେ ଏକା ମଜାକ କରିପାରିବ, ମୁଁ କରିପାରିବିନି? ସତ କହୁଛ? ଆରେ ହଁ ସତ କହୁଛି ମ। ମତେ କାହିଁ ବିଶ୍ୱାସ ହଉନି ତମ କଥାରେ। ମୋ ବୋଉ ରାଣ, ସତରେ ସେ ବାଇକ୍ ଯଦି ତମର ଥାନ୍ତା, ମୁଁ ସେ ବାଇକ୍ ରେ ବସିକି ଯାଇଥାନ୍ତି। ତାହେଲେ ଆସ, ଏ ବାଇକ୍ ରେ ବସିବ। ଏ ବାଇକ୍ ଟା ମୋର ମ। କଣ ହେଲା? କଣ ହେଲା କୁହନି, ଆସ ବସିବ।